ଆଗକୁ ନିର୍ବାଚନ ରହିଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ନେଇ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ତାଲିମ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବଲାଙ୍ଗୀର ପୁଲିସ ତରଫରୁ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବଲାଙ୍ଗୀର ପୁଲିସ ସହରରେ ଫ୍ଲାଗ୍ ମାର୍ଚ୍ଚ କରିଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏହି ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଏଥିରେ CISF, ରିଜର୍ଭ ପୋଲିସ ଓ ଅନ୍ୟମାନେ ସାମିଲ ଥିଲେ। ସ୍ଥାନୀୟ ଟାଉନ୍ ଥାନାରୁ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ କରି ଡେଲି ମାର୍କେଟ, ମେଡିକାଲ ରୋଡ୍, ସୁତପଡ଼ା, ରେଲୱେ ଷ୍ଟେସନ ରୋଡ୍, RTO ଅଫିସ, ପ୍ୟାଲେସ୍ ଲାଇନ୍, ଚିଲ୍ଡ୍ରେନ୍ ପାର୍କ ଦେଇ ସହର ପରିକ୍ରମା କରିଥିଲା। ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ରହିଥିବା ବେଳେ ପୋଲିସ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ଏବେ କୁହାଯାଉଛି। ଆସନ୍ତା ଇଲେକ୍ସନ୍ ପାଇଁ, ଜେନେରାଲ ଇଲେକ୍ସନ୍ ପାଇଁ ଆମକୁ ତିନିଟା କମ୍ପାନୀ CIPF ର ଆସିଛନ୍ତି। ତତ୍ ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟର ପୋଲିସ ଅଛି ତାଙ୍କୁ ମିଶାଇକି ଆମେ ଏଇଟା ଗୋଟେ ଫ୍ଲାଗ୍ ମାର୍ଚ୍ଚ ପାଟ୍ରୋଲିଂ କରିକି ଥୋଡ଼ାସା ଇଲେକ୍ସନ୍ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ତା ଭିତରେ ଅଲରେଡ଼ି ଆମର କଣ୍ଟାବାଞ୍ଜି ଆଉ ପାଟନାଗଡ଼ରେ କରାହେଇଥିଲା, ଆଜି ବଲାଙ୍ଗୀର ଟାଉନ୍ରେ କରାହେଇଛି। ଆସନ୍ତାକାଲି ଭିତରେ ଯେଉଁ ଅଲଗା ଅଲଗା ସେନ୍ସିଟିଭ୍ ଏରିଆଜ୍ ତଥାପି କିଛି ତିତଲାଗଡ଼ ସାଇନ୍ତଲା ଭଳିଆ ଜାଗାରେ ବି ଆମର କରାଯିବ। ଏଇଟା ଗୋଟେ ଆମର ଯେଉଁ ଇନ୍ଫୋର୍ସମେଣ୍ଟ ତଥାପି ଯେଉଁ କନଫିଡେନ୍ସ ବିଲ୍ଡିଂର ଯେଉଁ ମେଜର୍ସ ଅଛନ୍ତି ତାଙ୍କର ଗୋଟେ ଡ୍ରାଇଭ୍ ଚାଲିଛି। ଆମ 1 ଜାନୁଆରୀ ସୁଦ୍ଧା ଏବେ ଯାଏ 500 ଅଧିକ ଏକ୍ସାଇଜ୍ କେସେସ୍ ରେଜିଷ୍ଟର ହୋଇଛନ୍ତି। ଆମର ଆରାଉଣ୍ଡ 450 ୱାରେଣ୍ଟସ୍ ଡିସ୍ପୋଜ୍ ହୋଇଛନ୍ତି। ତତ୍ ସହିତ ଆମର 3200 ପାଖାପାଖି ଲୋକଙ୍କୁ ଆମେ 107-110 ଦେଇକି ବାଉଣ୍ଡାଉନ୍ କରାହେଇଛି ଏବେ ଯାଏ। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି ତା ପାଇଁ ତୟାରି ପୁରା ଆମେ ସବୁ ଆଙ୍ଗଲରୁ କରୁଛୁ। ତା ଭିତରେ କେଉଁଠି ବି କିଛି ଆମେ ଲାକୁନା ରଖିବୁ ନାହିଁ। କେମିତି ଶାନ୍ତିରେ ଫ୍ରି ଆଉ ଫେୟାର ମ୍ୟାନର୍ରେ ଏଇଟା ଇଲେକ୍ସନ୍ ହେବ ତା ପାଇଁ ଆମର ବଲାଙ୍ଗୀର ପୋଲିସ ତତ୍ ସହିତ ଆମର ଯେଉଁ ଅଲଗା ଜିଲ୍ଲା ଅଲଗା ରାଜ୍ୟରୁ ଯେଉଁ ଫୋର୍ସେସ୍ ଆସିଛନ୍ତି ତା ସହିତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ। ମାଓ ଇଲାକାରେ ବି ଆମର ଅପରେସନ୍ ଚାଲିଛନ୍ତି। ଆମେ ଏରିଆ ଡୋମିନେସନ୍ ତଥାପି କିଛି ଏଣ୍ଡ ବେସ୍ ବି ଅପରେସନ୍ କରିଛୁ। ତତ୍ ସହିତ ରେଗୁଲାର ସେଠି ବି ଫୁଟ୍ ପାଟ୍ରୋଲିଂ ଆଉ ସେ ଲୋକମାନଙ୍କ ଭିତରେ ରିସେଣ୍ଟଲି ଆମର 9-10 ଜାଗାରେ ଆମର କମ୍ୟୁନିଟି ପୋଲିସିଂର ପ୍ରୋଗ୍ରାମ କରାହେଇଛି, ଯେଉଁଥିରେ ବି ଆମେ ଲୋକମାନଙ୍କୁ ଆୱେର୍ କରୁଛୁ କି ଗୋଟେ ଭୋଟିଂ କରିବା, ଇଲେକ୍ସନ୍ସ ଆଉ ଏ ଯେଉଁ ଅଛି ସମସ୍ତଙ୍କର ଅଧିକାର ଅଛି। ଆମ ତରଫରୁ ଆମେ ସବୁ ପ୍ରକାର ପ୍ରୟାସ କରିବୁ କି କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଯେଉଁ ମତଦାନ କରିବାର ଅଧିକାର ଅଛି ତା'ର ଏକ୍ସରସାଇଜ୍ କରିପାରିବା। ଏଇଟା ଯେଉଁ ଡ୍ରାଇଭ୍ ଅଛି ଆମର ଆସନ୍ତା ସମୟରେ ବି ଇଲେକ୍ସନ୍ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।